ଦେଶର 15ତମ ରାଷ୍ଟ୍ରପତି ହିସାବରେ ଶପଥ ନେବେ, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ମନ୍ତ୍ରୀ ରହିଛନ୍ତି ବିଶ୍ୱେଶ୍ୱର ଟୁଡ଼ୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେମିତିକି ଅନେକ ଥର ତାଙ୍କ ସହିତ ଆପଣଙ୍କର ଦେଖା ହେଲାଣି, ଇଭିନ୍ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲା ପରେ ମଧ୍ୟ ଆପଣ ସାଂସଦମାନେ ଯାଇକି ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି, ଆଉ ମାତ୍ର କିଛି ସମୟ ଅପେକ୍ଷା, 10:15ରେ ଯାହା ପୂର୍ବ ଟାଇମିଂ ରହିଛି ସେ ଶପଥ ନେବେ, କ'ଣ ରଖିବେ ପ୍ରତିକ୍ରିୟା? ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗର୍ବ ଏବଂ ଗୌରବର ବିଷୟ ଯେ ଆମ ମୟୂରଭଞ୍ଜର ଜଣେ ଆମର ଜନଜାତି ମହିଳା, ମୋ ଜିଲ୍ଲାର, ମୋ କମ୍ୟୁନିଟିର ଜଣେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ ନେବେ ଆଉ କିଛି ସମୟ ପରେ। ତେଣୁ ଇଏ ମୁଁ ତ କହିବି, ବେଳେବେଳେ ଏଇଟା ଆମକୁ ସ୍ୱପ୍ନ ଭଳିଆ ବି ଲାଗୁଛି, କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ଏହି ପ୍ରକାର ଘଟଣା ଘଟିବ, ଏବଂ ସେଇଟା ଯଦି ସମ୍ଭବ ମୁଁ ତ କହିବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ଏବଂ NDA। ଆଉ ଯେବେ ବି ଯେତେବେଳେ ବି ଆଦିବାସୀ ବା ଯେଉଁ ଜନଜାତିମାନଙ୍କୁ ସମ୍ମାନ ଦିଆଯାଇଛି, ମୁଁ ତ କହିବି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେଠୁ ଆରମ୍ଭ ହୋଇଛି। ଯଦି ଆମେ କହିବା ଯେମିତି ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟ୍ରିକୁ ସ୍ୱତନ୍ତ୍ର ଭାବରେ ଗୋଟେ ଅଲଗା କରାଗଲା, ଏବଂ ସେଇ ଦିନଠୁ ଗୋଟେ ଧାରା ଗୋଟେ ସୃଷ୍ଟି ହେଲା ଯେ ବନବାସୀମାନଙ୍କର କେମିତି ମାନେ ଆଗକୁ ଯିବା ପାଇଁ ଶିକ୍ଷା କ୍ଷେତ୍ରରେ, ସାମାଜିକ, ଆର୍ଥିକ ଏମିତି। ତେଣୁ ଆରମ୍ଭ କଲେ ଅଟଳ ବିହାରୀ ବାଜପେୟୀ ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦି ସମୟରେ, ପୁଣି ଯେମିତି ଜନଜାତି ଗୌରବ ଦିବସ ରୂପେ ଘୋଷଣା କଲେ ବିର୍ସା ମୁଣ୍ଡାଙ୍କର ଜନ୍ମଜୟନ୍ତୀକୁ। ତେଣୁ ତମାମ ଯଦି ଆମେ ଦେଖିବା ସମ୍ମାନ ସହିତ ଅନ୍ୟାନ୍ୟ ଯେତେ କିଛି ଆଜି ଟ୍ରାଇଫେଡ୍ ଆକ୍ଟିଭିଟି ଯଦି କହିବା, ଅର୍ଥନୈତିକର ବିକାଶ କଥା, ଏଜୁକେସନ୍ ଯଦି ଆମେ କହିବା, ଆପଣଙ୍କର ଏକଲବ୍ୟ ମଡ଼େଲ ଯେଉଁ ରେସିଡ଼େନ୍ସିଆଲ ସ୍କୁଲ କଥା ସାରା ଦେଶରେ, ତେଣୁ ଗୋଟେ ଯଦି ଆମେ କହିବା ଆଦିବାସୀମାନଙ୍କର ବିକାଶର ଧାରା ଯଦି କେବେଠୁ ଆରମ୍ଭ ହେଲା, ସେଇଟା ଆମେ କହିବା ଯେ ଅଟଳ ବିହାରୀ ବାଜପେୟୀ ସରକାର ସମୟରୁ। ତେଣୁ ମୋଟାମୋଟି ଭାବେ ସ୍ୱାଧୀନତାର 75 ବର୍ଷ ଭିତରେ ଯଦି କେହି ବି ରାଜନୈତିକ ଦଳ ଆଦିବାସୀମାନଙ୍କର କଥା ଚିନ୍ତା କରୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ସାର୍, ଅନେକ ଆପଣଙ୍କର ମୟୂରଭଞ୍ଜରୁ 6 ଜଣ ବିଧାୟକ ରହିଛନ୍ତି, ଅନେକ ନେତା ମଧ୍ୟ ଆସିଛନ୍ତି, ଅନେକ ଯେଉଁ ଗେଷ୍ଟ ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତ ଗୋଟେ ମୟୂରଭଞ୍ଜ, ଗୋଟେ ଛୋଟ ମୟୂରଭଞ୍ଜକୁ ଆମେ ଆଜି ରାଷ୍ଟ୍ରପତି ଯେତେବେଳେ ଶପଥ ନେବେ ସେଠି ଦେଖିବାକୁ ପାଇବୁ 40-50 ଜଣ ପାଖାପାଖି ଗେଷ୍ଟ ଅଛନ୍ତି, ସେମାନେ କେତେ ଖୁସି ଅଛନ୍ତି? ସେମାନଙ୍କ ଦାୟିତ୍ୱ ମଧ୍ୟ ଆପଣଙ୍କ ହାତରେ ରହିଛି, ସେମାନେ କେତେ ଖୁସି ଅଛନ୍ତି? ସମସ୍ତେ ବହୁତ ଖୁସି ଅଛନ୍ତି। ତାର କାରଣ ହେଉଛି ଏଇ ପ୍ରକାର ଗୋଟେ ସୌଭାଗ୍ୟ, ଆମେ ସାମାନ୍ୟ ମୁଁ ଯେତେବେଳେ ମନ୍ତ୍ରୀ ହେଲି ସେତେବେଳେ ବି ଯେହେତୁ ଗୋଟେ ସିକ୍ରେସି ରଖା ହେଇଥିଲା, ବହୁତ ଲୋକ ସେତେବେଳେ କୋଭିଡ଼ କାରଣରୁ ବି ମାନେ ଏକାଠି ବହୁତ ହେଇପାରୁନଥିଲେ, କିନ୍ତୁ ଆଜି ଯେଉଁପରି ଭାବରେ ଗୋଟେ ସେଣ୍ଟ୍ରାଲ ହଲ୍ରେ ହେବ, ବହୁତ ବି ଆଜି ବି ମାନେ ଗତକାଲି ପର୍ଯ୍ୟନ୍ତ ବି ମୋତେ ଲୋକ ଫୋନ୍ କରୁଥାନ୍ତି ଯେ ଆମେ ବି ଟିକେ ଯିବୁ, ଆମ ପାଇଁ ଗୋଟେ ପାସ୍ ଆରେଞ୍ଜ କରାଯାଉ, ଇଏ କରାଯାଉ, କିନ୍ତୁ ଗୋଟେ ଲିମିଟେଡ୍ ଯେଉଁ ସିଟ୍ ଅଛି ସେ ଲିମିଟେଡ୍ ସିଟ୍ ଭିତରେ, ସେ କାପାସିଟି ଭିତରେ ଏତେ ଲୋକକୁ ସେଠି ପୁଣି ଇଏ କରିବା ସମ୍ଭବ ନୁହେଁ। ତାପରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଯେମିତି କହୁଥିଲେ ବିଧାୟକମାନେ ହେଲେ, ନେତୃମଣ୍ଡଳୀ ହେଲେ, ଏବଂ ଏମିତି ବି ବହୁତ ମୋଟାମୋଟି 50 ପାଖାପାଖି, ତ ମୁଁ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ରଖିଛି 50 ପାଖାପାଖି ଆମର ପ୍ରାୟ ଆସି ଉପସ୍ଥିତ ହୋଇଗଲେଣି। ତେଣୁ ଇଏ ଆହୁରି ବି ଗାଁ ଗହଳିରୁ ବହୁତ ଫୋନ୍ ଆସୁଥିଲା ଯେ ଆମର ମଧ୍ୟ ଟିକେ ଇଚ୍ଛା ଅଛି ଆମ ଜିଲ୍ଲାର ଜଣେ ରାଷ୍ଟ୍ରପତି ଭାବେ ଶପଥ ନେବେ, କ'ଣ ଆମେ କ'ଣ ଯାଇପାରିବୁନି, ଆମର କ'ଣ ନିଶ୍ଚିତ ଭାବେ TV ମାଧ୍ୟମରେ ଦେଖିବା ପାଇଁ, ନିଶ୍ଚିତ ଭାବରେ ସେ କଥା ଗୋଟେ ଥିଲା, କିନ୍ତୁ କ'ଣ କରାଯିବ, ସବୁ ଜିନିଷର ଗୋଟେ ପ୍ରୋଟୋକଲ୍ ବି ଅଛି। ତେଣୁ ଯେହେତୁ ପାର୍ଲିଆମେଣ୍ଟ ଭିତରେ ହେବ, ବାହାରେ ହେଇଥିଲେ ହୁଏତ ଜାଗା ପର୍ଯ୍ୟାପ୍ତ ହୋଇଥାନ୍ତା କି ଆଉ କ'ଣ ହୋଇଥାନ୍ତା, କିନ୍ତୁ ଯେହେତୁ ପାର୍ଲିଆମେଣ୍ଟ ଭିତରେ ମାନେ ସେଣ୍ଟ୍ରାଲ ହଲ୍ରେ ହେବ, ଲିମିଟେଡ୍ କାପାସିଟି ଭିତରେ, ଆଉ ବହୁତ ଲୋକ ବି କରାଯାଇପାରିବ ନାହିଁ, କେବଳ ଯେ ମୟୂରଭଞ୍ଜ ଲୋକ ଆସିବେ ସେତେ କିଛି ନାହିଁ, ଓଡ଼ିଶା ପ୍ରଦେଶରୁ ବି ଆସିବେ, ବିଭିନ୍ନ ପ୍ରଦେଶରୁ ଆସିବେ ଭାରତ ବର୍ଷର, ତେଣୁ ସମସ୍ତଙ୍କୁ ତ ଜାଗା ଦେବାକୁ ପଡ଼ିବ। ସେଇ ଦୃଷ୍ଟିରୁ ବହୁତ ଆଜି ବି ସକାଳୁ ସକାଳୁ ବି ମୋ ପାଖରେ ବହୁତ ଫୋନ୍ ଆସୁଥିଲା ଯେ ଆମେ ଯାଉଛୁ କେମିତି ଟିକେ ଆମେ ପ୍ରବେଶ କରିବା, କିନ୍ତୁ ଦୁର୍ଭାଗ୍ୟ ଏଇ ଯେଉଁ ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ଯାତ୍ରାକୁ କେମିତି ଦେଖନ୍ତି, ଜଣେ ମହିଳା ଯିଏକି ସ୍ୱାମୀ ହରିଛନ୍ତି, ପରିବାରର ବୋଝ ଥିଲା, ତାପରେ ମଧ୍ୟ ସେ ମନ୍ତ୍ରୀ ହୋଇଛନ୍ତି, ଗଭର୍ଣ୍ଣର ହୋଇଛନ୍ତି, ପୁଣି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଇଏ ଗୋଟେ ମହିଳା ସଶସ୍ତ୍ରକରଣର ବଡ଼ ଉଦାହରଣ କି? ନିଶ୍ଚିତ ଭାବରେ କାଲି ବି ସେ କଥା, କାଲି ତ ନୁହେଁ, ଆମର ଯେଉଁଦିନ ବିଦାୟକାଳୀନ ହେଲା ଆମର ରାଷ୍ଟ୍ରପତିଙ୍କର ଯେଉଁ କୋବିନ୍ଦଙ୍କର, ସେଇ କଥା ସିଏ କହୁଥିଲେ ଯେ ଏଇଟା ବି ଗୋଟେ ପ୍ରମାଣିତ କରିଦେଉଛି ଯେ ମହିଳା ସଶକ୍ତିକରଣ ମାନେ କେମିତି
ଯେ ଆଜି ଗୋଟେ ମହିଳାକୁ ଗୋଟେ ରାଷ୍ଟ୍ରପତି ଭାବରେ ସେ ମାନେ ନିର୍ବାଚିତ କରିକି ସେ ଆସନରେ ଗୋଟେ ବସେଇବା ପାଇଁ, ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ବାର୍ତ୍ତା ସାରା ଭାରତବର୍ଷରେ, ଖାଲି ଭାରତବର୍ଷ କାହିଁକି, ଇଏ ସାରା ବିଶ୍ୱ ବି ଦେଖୁଛି ଆଜି ଯେ ଭାରତବର୍ଷରେ ଗୋଟେ ଜନଜାତି ମହିଳାକୁ ଆଜି ରାଷ୍ଟ୍ରପତି ଭାବରେ ଗୋଟେ ବସେଇବା ପାଇଁ ଯାଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ମହିଳା ସଶକ୍ତିକରଣ ପାଇଁ ବି ଇଏ ଗୋଟେ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି। ତ ପୁରା ଯଦି ଆପଣ ଦେଖିବେ ଯେଉଁ ଓଡ଼ିଆଙ୍କର ଦବଦବା କେଉଁଠି ନା କେଉଁଠି ବା ଓଡ଼ିଆଙ୍କର ଭୂମିକା ଦିଲ୍ଲୀରେ ବଢ଼ୁଛି, କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ତିନି ତିନି ଜଣ ମନ୍ତ୍ରୀ ଅଛନ୍ତି, CAG କଥା କୁହନ୍ତୁ ବା IMD DG କଥା କୁହନ୍ତୁ, ନାକ୍ରୋଟିସ୍ର ହେଡ୍ କଥା କୁହନ୍ତୁ ବା ଆଜି ରାଷ୍ଟ୍ରପତି କଥା କୁହନ୍ତୁ, ଇଏ ଯେଉଁ ଓଡ଼ିଆଙ୍କର ଯେଉଁ କୃତିତ୍ୱ, ଓଡ଼ିଆଙ୍କର ଯେଉଁ ପାରଦର୍ଶିତା କେଉଁଠି ନା କେଉଁଠି ଦିଲ୍ଲୀ ଦରବାରରେ ବାରମ୍ବାର ପ୍ରଦର୍ଶିତ ହେଉଛି, ୟାକୁ କେମିତି ଦେଖନ୍ତି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଆଙ୍କ ପ୍ରତି ଇଏ ଯେଉଁ ଭଲ ପାଇବା, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଆଙ୍କ ପ୍ରତି ଇଏ ଯେଉଁ ଆସ୍ଥା ଆଉ ବିଶ୍ୱାସକୁ ଆପଣ କେମିତି ଦେଖନ୍ତି? ନିଶ୍ଚିତ ଭାବରେ ମୁଁ ଏ କଥା ଆଗରୁ ବି କହିଛି ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ଆଜ୍ଞା, ଆଉ ମୁଁ ତ କହିବି ଯେଉଁ କଥା ମୟୂରଭଞ୍ଜ କଥା ବି, ଗତ UP ନିର୍ବାଚନ ଏ 2022 ନୁହେଁ, ତା ପୂର୍ବ ନିର୍ବାଚନ ସମୟରେ ବି ସେ ସେତେବେଳେ ଯେତେବେଳେ କ୍ୟାମ୍ପେନ୍ କରୁଥିଲେ କହୁଥିଲେ ଓଡ଼ିଶା କା ମୟୂରଭଞ୍ଜ ମେ କମଲ ହି କମଲ ଖିଲତା ହେ। ମୋତେ ଲାଗୁଛି ସେଇ ଦିନଠାରୁ ତାଙ୍କର ମୟୂରଭଞ୍ଜ ପ୍ରତି ଗୋଟେ ଭଲ ପାଇବା ଆଉ ମୟୂରଭଞ୍ଜ ପ୍ରତି ତାଙ୍କର ଗୋଟେ ଯେଉଁ ନଜର ଅଛି, ତାପରେ ମୁଁ ସାଂସଦ ହେଲା ପରେ ମୋତେ ମନ୍ତ୍ରୀ କଲେ, ପୁଣି ଯେମିତି ଆପଣ କହୁଥିଲେ CAG କଥା ହେଉ ବା ଓଡ଼ିଶାରୁ ବିଭିନ୍ନ ଲୋକଙ୍କୁ, ତେଣୁ ଖାଲି ମୟୂରଭଞ୍ଜ ନୁହେଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ପ୍ରକାର ଦରଦ ଅଛି, ବିଭିନ୍ନ ସମୟରେ ଯେଉଁ ବନ୍ୟା ବାତ୍ୟା ହେଲା, ଯେଉଁ ସମୟରେ ଯେମିତି ସେ କେନ୍ଦ୍ରରୁ ଯେଉଁ ସହାୟତା ସବୁ ଦେଇଛନ୍ତି, ତେଣୁ ମୋଟାମୋଟି ଭାବେ ତାଙ୍କର କେଉଁଠି ନା କେଉଁଠି ଓଡ଼ିଶା ପ୍ରତି ତାଙ୍କର ଗୋଟେ ଦୁର୍ବଳତା ଅଛି, ଭଲ ପାଇବା ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଛଡ଼ା ସେ ଯେଉଁ କଥା ସେ କହୁଛନ୍ତି ଯେ ପୂର୍ବ ଭାରତର ଯେତେ ପର୍ଯ୍ୟନ୍ତ ବିକାଶ ହେଇନି ସେତେ ପର୍ଯ୍ୟନ୍ତ ଭାରତର ବିକାଶ ହୋଇପାରିବ ନାହିଁ, ସେଇଥିପାଇଁ ମୋତେ ଲାଗୁଛି ବାରମ୍ବାର ସେ ଚେଷ୍ଟା କରୁଛନ୍ତି ଯେ କେମିତି ଆମର ଓଡ଼ିଶା ଆଗକୁ ଆଗକୁ ବଢ଼ୁ କି ଆଉ କ'ଣ ହଉ, ଏହିପରି ନିଶ୍ଚିତ ଭାବରେ ଅଛି। ଆଉ ସେଇଥିପାଇଁ ଯେଉଁ କଥା ଆପଣ କହୁଥିଲେ ଯେ ଦିଲ୍ଲୀରେ ଓଡ଼ିଶାଙ୍କର ଯେଉଁ ଦବଦବା, ନିଶ୍ଚିତ ଭାବରେ ସେ ଏ କଥାଟାକୁ ଅନୁଭବ କରୁଛନ୍ତି ଏବଂ ମଧ୍ୟ ସେ ଜାଣିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେ କହୁଥିଲେ ଯେ କିଭଳି ଭାବରେ ଇ ଯେଉଁ ଓଭରଟେକିଂ ସେରିମୋନି ହେଉଛି, ଏ ପୁରା ଆନନ୍ଦ ଉଲ୍ଲାସ ରହିଛି, ସମସ୍ତେ ଆସୁଛନ୍ତି, ଆହୁରି ଅନେକ ଫୋନ୍ ତାଙ୍କ ପାଖକୁ ଆସୁଥିଲା, କିନ୍ତୁ ଶେଷ ମୁହୂର୍ତ୍ତ ଯେହେତୁ ପ୍ରୋଟୋକଲ୍ ରହିଛି ପାସ୍ ହୋଇପାରିଲା ନାହିଁ, ତେଣୁ ସେମାନେ ସମସ୍ତେ ନିଶ୍ଚିତ ଭାବେ ଟେଲିଭିଜନ ମାଧ୍ୟମରେ ଘରେ ବସି ମଧ୍ୟ ମ୍ୟାଡ଼ାମଙ୍କର ଇଏ ଶପଥ ଗ୍ରହଣ ଉତ୍ସବକୁ ଏନ୍ଜୟ କରିପାରିବେ। ଏବଂ ଆଉ ଗୋଟେ କଥା ସେ କହିଲେ ଯେଉଁଟା ବଡ଼ କଥା, ଯେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଆଙ୍କ ପ୍ରତି ଭଲ ପାଇବା ତା ଅନେକ ସମୟରେ ପ୍ରମାଣିତ ହୋଇଛି ଆଜି, ଏବଂ ମ୍ୟାଡ଼ାମ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ, ସାମ୍ବିଧାନିକ ସର୍ବୋଚ୍ଚ ପଦବୀରେ ଯେତେବେଳେ ଅଳଙ୍କୃତ ହେଉଛନ୍ତି, ତେଣୁ ୟାଠୁ ବଡ଼ ପ୍ରାଉଡ଼ ମୁମେଣ୍ଟ ଓଡ଼ିଶା ପାଇଁ କିଛି ହେଇନପାରେ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜ କିଶୋର ଗଗନ।